ଝାରସୁଗୁଡ଼ାରେ ରାଜ୍ୟ ସରକାରଙ୍କ 2 ବର୍ଷର ସଫଳତାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମୁକେଶ ମହାଲିଙ୍ଗ ଯୋଗଦେଇ କହିଛନ୍ତି ଯେ ଝାରସୁଗୁଡ଼ା ଆଗାମୀ ଦିନରେ ଓଡ଼ିଶାର ପ୍ରଗତିର ପ୍ରମୁଖ କେନ୍ଦ୍ରବିନ୍ଦୁ ହେବ। ମନ୍ତ୍ରୀ ଜିଲ୍ଲାରେ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର, ବିମାନ ବନ୍ଦର ସମ୍ପ୍ରସାରଣ, ଝାଡ଼େଶ୍ୱର ମନ୍ଦିର ବିକାଶ ଏବଂ ପାଉଁଶ ପରିଚାଳନା ଭଳି ବିଭିନ୍ନ ବିକାଶମୂଳକ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ ଜିଲ୍ଲାରେ ଚାଲିଥିବା ବିକାଶ ଧାରା ଓ ଆଗାମୀ ପ୍ରକଳ୍ପଗୁଡ଼ିକ ବିଷୟରେ ଆଲୋକପାତ କରିଥିଲେ। ଆମେ ସରକାରଙ୍କର ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିଛୁ। ସେ ଭିତରେ ଆମର ଯେଉଁ ଟପ୍ ଫାଇଭ୍ ଏଜେଣ୍ଡା ଥିଲା, ପ୍ରଥମଟି ହେଲା ଯେ ଆମ ସରକାର ଆସିଲେ ଆମେ ଧାନ 3100 ଟଙ୍କାରେ କିଣିବୁ। ତାକୁ କାର୍ଯ୍ୟକାରୀ କରିଛୁ ଲୋକଙ୍କଠୁ ପର କୁଇଣ୍ଟାଲ। ସୁଭଦ୍ରା ଯୋଜନାରେ ବର୍ଷକୁ ପାଞ୍ଚ ପାଞ୍ଚ ହଜାର, 10,000 ଟଙ୍କା ଦିଆଯିବ। ଚାରିଟା କିସ୍ତି ଦେଇସାରିଛି, ଯାହାଦ୍ୱାରା ଗୋଟେ ସ୍ୱାବଲମ୍ବୀ ଭାରତ ଏବଂ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶରେ ମାତୃଶକ୍ତିକୁ ସୁଦୃଢ଼ କରିବା ପାଇଁ ଆମର ଯେଉଁ ପ୍ରଚେଷ୍ଟା, ତାକୁ କାର୍ଯ୍ୟକାରୀ କରୁଛୁ। ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ମାଧ୍ୟମରେ ଆମେ universal health care system provide କରିବା ପାଇଁ ଓଡ଼ିଶା ପ୍ରଦେଶରେ ଚେଷ୍ଟା କରୁଛୁ। Voice News Odisha. Your voice, your news, your Odisha.